ଶୀତ ସକାଳର କୋହଲା ପାଗରେ ଝିପ୍ ଝିପ୍ ବର୍ଷାର ଛିଟା ଉଙ୍କି ମାରେ ଆଜି ମୋ ହୃଦୟରେ ତୁମର ସେ ମିଠା କଥା। ଶୀତଳ ପବନ ଛୁଇଁ ଦେଲେ ଲାଗେ ତୁମେ ଯାଅ ମୋତେ ଛୁଇଁ, ପାଗଳିନୀ ହୋଇ ମୋ ଆଖି ଖୋଜଇ ସତେ କି ତୁମକୁ ଯାଇଛି ପାଇ। ମନ ତାର ଏକ ଅଲିଭା ପୃଷ୍ଠାରେ ତୁମ ନାଁ ଦେଇଛି ଲେଖି, ଯେତେ ଲିଭେଇଲେ ଲିଭେ ନାହିଁ ଜମା ଗୋପନ ପ୍ରେମର ସାକ୍ଷୀ। ଭାରି ଅମାନିଆ ଅଝଟଏ ମନ ପାରେ ନାହିଁ ଜମା ବୁଝି, ମରିଚିକା ପଛେ ଯାଉଛି ଗୋଡ଼ାଇ ତୁମ ପାଦ ଚିହ୍ନ ଖୋଜି। ଅଫେରା ପଥର ପଥିକଟେ ହୋଇ ଆସନ୍ତ କି ଥରେ ସାଥୀ, ଆଖିରେ ଭରି ମୁଁ ତୁମ ପ୍ରତିଛବି ଜୀବନ ଯାଆନ୍ତା ବେତି, ଜୀବନ ଯାଆନ୍ତା ବେତି।